ଫାୟାର ବାଲା, ସିଏ ବାଲା, ସବୁ ଯାକର ପ୍ରାକ୍ଟିସ୍ କରୁଛୁ। ଏବେ କଣ କରିବ କୁହ ଆଉ ଏଣିକି? ଏବେ ବା କରୁଛୁ। କରିକିରି କାହାକୁ ଡକଉନା। ଡକେଇବୁ। ଯୋଉ କାମ କରିବା କଥା କର। ଆଣ୍ଠିଏ ପାଣି ଆଉ ଟିକେ କରୁ। କେନ୍ଦ୍ରାପଡ଼ା ଜିପିର ବିନ୍ଧା ଗ୍ରାମର ଏ ସମସ୍ୟା ଅନେକ ଦିନର ସମସ୍ୟା, ଆଜିର ସମସ୍ୟା ନୁହଁ। ପଞ୍ଚାୟତର ପ୍ରତିନିଧି ଏବଂ ବ୍ଲକ ପ୍ରତିନିଧି ଏବଂ ନିର୍ବାଚନ ମଣ୍ଡଳୀର ପ୍ରତିନିଧିମାନଙ୍କୁ ଅନେକ ବାର ଏ ସମସ୍ୟା ବିଷୟରେ କହିବା ସତ୍ତ୍ୱେ ଅଦ୍ୟାବଧି ଆଜି ଏ ଯେଉଁ ଜଳବନ୍ଦୀ ସମସ୍ୟା ଆଜି ସୃଷ୍ଟି ହେଇଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ ହୃଦୟବୋଧ କରିବେ। ଏ ଛୋଟ ପିଲାମାନେ ସ୍କୁଲ କେମିତି ଯିବେ? ଗ୍ରାମବାସୀ ମାନେ ଏଥିରେ ଯିବା ଆସିବା କରିବା ଅନେକ ଅସୁବିଧା। ସାପ ଏବଂ ପାଣି, ଯେଉଁ ଦୂଷିତ ପାଣି, ଗୋଡ଼ କୁଣ୍ଡେଇ ହେଉଛି। ଦେଖନ୍ତୁ କେତେ ପାଣି। ଚର୍ମରୋଗ ସମସ୍ୟା ଏବେ ସୃଷ୍ଟି ହେବ। ଏବଂ ଆଜି ଆହୁରି ଏକ ବିଶେଷ କଥା ହେଉଛି, ଆଜି ଗୁଣ୍ଡିଚା, ଆମର ପଞ୍ଚାୟତ ଅଫିସ ପାଖରେ ଯେଉଁ ମାଳ ମହାପୁରୁଷ ଅଛନ୍ତି ଏବଂ ଜଗନ୍ନାଥ ମନ୍ଦିର ଅଛି, ସେ ମନ୍ଦିରରେ ଆଜି ଗୁଣ୍ଡିଚା ରଥଯାତ୍ରା ହୁଏ ଏବଂ ଆମର ଏଇ ଗ୍ରାମର ଯେଉଁ ପଞ୍ଚେଶ୍ୱର ମହାଦେବ ଅଛନ୍ତି, ସେ ପ୍ରାଙ୍ଗଣକୁ ଆସନ୍ତି ଏବଂ ଏଠି ବାହୁଡ଼ା ଜାଗାରେ ରୁହନ୍ତି, ପୁଣି ରଥ ବାହୁଡ଼େ। କିନ୍ତୁ ଆଜି କେମିତି ସେ ଜିନିଷ ମାନେ ସମସ୍ୟାର ସମାଧାନ ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ। କାରଣ ଅନେକ ଦିନ ହେଲା ଏ ଦାବି ଗ୍ରାମବାସୀଙ୍କ ତରଫରୁ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି ଏବଂ ଜିଲ୍ଲା ପ୍ରତିନିଧିମାନଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏ ସମସ୍ୟାର କୌଣସି ସମାଧାନ ହେଉନି। ମୁଁ ଭାବୁଛି ଆଜି ନିଶ୍ଚିତ ଭାବରେ ଏ କଥା ନିଶ୍ଚିତ ଭାବେ ସମସ୍ତଙ୍କ କର୍ଣ୍ଣରେ ନିଶ୍ଚିତ ଭାବରେ ଲାଗିବ ଏବଂ ତୁରନ୍ତ ଏ ସମସ୍ୟାର ସମାଧାନ କରିବେ ବୋଲିକିରି ମୁଁ ଆଶା ବ୍ୟକ୍ତ କରୁଛି। ଗ୍ରାମବାସୀମାନେ ଅନେକ ଲୋକ ଏଠି ଆସିକି ଗଦା ବି ହେଇଥିଲେ, ଅନେକ କିଛି କଥା ବି କହିଛନ୍ତି। ପରିଶେଷରେ ମୁଁ ଟିକେ ଲେଟ୍ରେ ଆସିଲି ଏବଂ ମୁଁ କହୁଛି ଏବଂ ଅନୁରୋଧ କରୁଛି, ଆମ ବ୍ଲକ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି ଏବଂ ଜିଲ୍ଲା ପ୍ରତିନିଧି ଏବଂ ଆମ ନିର୍ବାଚନ ମଣ୍ଡଳୀ ପ୍ରତିନିଧିଙ୍କୁ ମୁଁ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛି, ସେ ଯଥାଶୀଘ୍ର ଏ ସମସ୍ୟାର ସ୍ଥାୟୀ ପ୍ରତିକାର କରନ୍ତୁ ଏବଂ ଏ ବିନ୍ଧା ଗ୍ରାମର ସମସ୍ତ ଲୋକ ଉପକୃତ ହୁଅନ୍ତୁ। ଏବଂ ତା ସହିତ ଆମର ଏକ ସମସ୍ୟା, ଆମର ଯେଉଁ ନାଳ ଯାଇଛି, ସେ ନାଳର ଗୋଟେ କର୍ଣ୍ଣାଳ ଆମର କଥା ହେଇଥିଲା ପାଣିଟା ନିଷ୍କାସନ କରିବା ପାଇଁ ଯେଉଁ ଜମିକି, ସେଇଟା ଅଦ୍ୟାବଧି ହେଇପାରୁନି। ବର୍ଷା ଆରମ୍ଭ ହେଲାଣି। ମୁଁ ନିଶ୍ଚିତ ଭାବରେ ମୁଁ କହିବି, ଆମର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି ସରକାରଙ୍କ ତରଫରୁ, ସେ ତୁରନ୍ତ ତାପରେ ଦୃଷ୍ଟି ଦିଅନ୍ତୁ ଏବଂ ଚାଷ କାମ କେମିତି ହେବ, ନାଳର ପାଣି କେମିତି ବିଲକୁ ନିଷ୍କାସନ ହେବ ବା ଜମିରେ ମାଡ଼ିବ, ତା ସୁବନ୍ଦୋବସ୍ତ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ନମସ୍କାର। ଦେଖନ୍ତୁ, ମୁଁ ରେଣୁବାଳା ନାୟକ, ବିନ୍ଧା ନୂଆ ଗାଁରୁ କହୁଛି। ମହାଦେବ କତିରେ କେତେ ପାଣି! ଆଜି ରଥ ଘୋଷଣା କେମିତି ହବ? ଆମେ ସରକାରଙ୍କୁ ଭୋଟ ଦେଇକି ଆମେ କରିଥିଲୁ, ମନ୍ତ୍ରୀ କରିଥିଲୁ, ସରପଞ୍ଚକୁ ଭୋଟ ଦେଇ ସରପଞ୍ଚ କରିଥିଲୁ। ଆଜି ଏମିତି ପାଣି ପଶିଗଲା, ବୁଢା ବୁଢୀ ପଡିକିରି ଦରମରା ହେଲେଣି। ମହାଦେବ ପାଣି ପଶିଗଲା, ମହାଦେବ ଘରେ ପାଣି ପଶିଗଲା। ଆଜି ରଥ ଘୋଷଣା କେମିତି ହବ? ଆପଣମାନେ ବିଚାର କରନ୍ତୁ। ସରକାର ମହୋଦୟ, ଏ କଥା ବିଚାର କରନ୍ତୁ। ସରପଞ୍ଚ ବିଚାର କରୁନାହିଁ କିଛି, ସରପଞ୍ଚ ଆସୁନାହିଁ। ସରପଞ୍ଚ କେମିତି ଆମେ ଚିହ୍ନି ନାହୁଁ କି ଜାଣି ନାହୁଁ। ପଞ୍ଚାୟତରେ ଦେଖନ୍ତୁ ଆମେ। ପ୍ରଭୁଙ୍କ ଦୟାରୁ ଏ କାମ ହେଇଯାଉ। ପ୍ରଭୁଙ୍କୁ ବହୁତ ଆଶୀର୍ବାଦ ମିଳିବ ପ୍ରଭୁ। ଆପଣଙ୍କୁ ଏମାନେ ମହାଶୟ ଶୁଣନ୍ତୁ, ବିନ୍ଧା ନୂଆ ଗାଁର ମୁଁ ରେଣୁବାଳା ନାୟକ କହୁଛି। ଏ ପାଣିରେ ଆମେ ଭାସିଗଲୁ। ମହାଦେବ ଭାସେଣୀରେ ପଡିଛନ୍ତି। ଆଜି ରଥ ଘୋଷଣା କେମିତି ହବ? ସରପଞ୍ଚ କରୁଛନ୍ତି, ମନ୍ତ୍ରୀ ମାନେ କରୁଛନ୍ତି। ଇଏ ମାଉସୀ ମା ମନ୍ଦିର ପାଣିରେ ଆଜି ବୁଡି ଯାଇଛି। ଦେଖନ୍ତୁ, ସରପଞ୍ଚକୁ ଭୋଟ ଦେଇ ଆମେ ସରପଞ୍ଚକୁ ଚିହ୍ନିଲୁନି, ଏଇଆ ଜାଣି ରଖନ୍ତୁ। ଆଉ କାମ ଖଗୁଡ଼ା ପଞ୍ଚାୟତର ଜଣେ ବିନ୍ଧା ଗ୍ରାମର ନରହରି ଦାସ, ଆମ କେନ୍ଦ୍ରାପଡ଼ା ଜିଲ୍ଲା କେଣ୍ଡାଗୁଡ଼ା ପଞ୍ଚାୟତ ବିନ୍ଧା ଗ୍ରାମରେ ମନ୍ଦିର ପାଖରୁ ଠାରୁ ଆରମ୍ଭ କରି ନୂଆ ଗାଁ ଯାକେ ଏ ପାଣି ଦାଣ୍ଡରେ ଭର୍ତ୍ତି ହେଉଛି। ପଞ୍ଚାୟତ ତରଫରୁ କି ସରକାରଙ୍କ ତରଫରୁ କୌଣସି କାମ ହେଉନାହିଁ। ପିଲା ଛୁଆ ଆଣ୍ଠିଏ ପାଣିରେ ବୁଡ଼ି ମରୁଛନ୍ତି। ଏବେ ଆପଣ ଇନକ୍ୱାରି କରି ଦେଖନ୍ତୁ ସତ କି ମିଛ। ସରକାର କାମ କରୁନାହାନ୍ତି କି ସରପଞ୍ଚ ବି ଏ କାମ କେହି କରୁନାହାନ୍ତି। ଗ୍ରାମବାସୀମାନେ ଝିଅ ବୋହୂମାନେ ଘରେ ପଶି ରହିଛନ୍ତି, ପଦାକୁ ବାହାରି ପାରୁନାହାନ୍ତି। କେନ୍ଦ୍ରାକୁଡ଼ା ପଞ୍ଚାୟତ ବିନ୍ଧା ଗ୍ରାମ ନିବାସୀ ନରହରି ଦାସ, ଦଣ୍ଟା ହାବିଲଦାର ଭୀମା ମହାନ୍ତି ଆଉ ଉପସ୍ଥିତ ସରକାରଙ୍କୁ ଆମେ ଜଣେଇଲାଣୁ କେହି ଆମ କଥା ଶୁଣୁନାହାନ୍ତି। ଆମେ ପାଣିରେ ଝିଅ ବୋହୂ ସବୁ ବୁଡ଼ି ମରୁଛୁ, କେହି ସରପଞ୍ଚ ବି ଦେଖିବାକୁ ଆସୁନାହାନ୍ତି। ବାରମ୍ବାର ରିପୋର୍ଟ କଲା ପରେ ପୂର୍ବତନ ପଞ୍ଚାୟତ ସରପଞ୍ଚକୁ ଏ ନୂଆ ସରପଞ୍ଚକୁ କହିଲାଠୁ କେହି କାମ କରୁନାହାନ୍ତି। ଗ୍ରାମବାସୀମାନେ ଝିଅ ବୋହୂମାନେ ଘରେ ବସିଛନ୍ତି, କବାଟ ଦେଇ ଘରୁ ବାହାରି ପାରୁନାହାନ୍ତି। ଦୀର୍ଘ 10 ବର୍ଷ ହେଲା 2ଟି ସରପଞ୍ଚ ଗଲାଣି। ଆମେ ବହୁତ ଥର ଲିଖିତ ଦରଖାସ୍ତ କରିଛୁ, ମୁହଁରେ ବି କହିଛୁ। ଝିଅ ବୋହୂମାନେ ପଞ୍ଚାୟତରେ ଧାରଣା ଦେଇ ବସିକିରି କେତେ ଥର କହିଲାଣୁ, ଏ କାମ ହଉନାହିଁ। ତରଫରୁ ଏମଏଲଏକୁ 2 ଏମଏଲଏକୁ ଦେଖା କରିଥିଲୁ ଆଗରୁ, ଏବେ ବି ଦେଖା କରୁଛୁ, କେହି ଆମ ଦୁଃଖ ଶୁଣୁନାହାନ୍ତି। ଆପଣ ନିଜେ ଇନକ୍ୱାରି କରି ଦେଖନ୍ତୁ ସତ କି ମିଛ। ଯଦି ମିଛ ହବ ଆମକୁ ଯୋଉ ଦଣ୍ଡ ଦବ ଆମେ ତାକୁ ଗ୍ରହଣ କରିବୁ। ଆପଣ ଆସି ଉପସ୍ଥିତ ହେଇ ଏବେ ଦେଖନ୍ତୁ ବିନ୍ଧା ଗ୍ରାମରେ ସମସ୍ତେ ଜଳରେ ବୁଡ଼ି ମରୁଛନ୍ତି। ଯୋଉ ପଞ୍ଚେଶ୍ୱର ମହାଦେବ ଠାକୁର ହେଇଥିଲେ ଆଣ୍ଠିଏ ପାଣି, ପୂଜା ପାଇପାରୁନାହାନ୍ତି। ନନା ବି ଆଉ ଗ୍ରାମରୁ ଭୟରେ ଆସୁନାହାନ୍ତି, ଭୋଗରାଗ ହେଇପାରୁନାହିଁ। ରଥ ଚାଲିବ ଏଠି, ରଥ ଚାଲିବାକୁ ବାଟ ଘାଟ ନାହିଁ। ପଞ୍ଚାୟତର ଯୋଉ କାମ ହଉଛି, କୋଉ ପୂର୍ବତନ ସରପଞ୍ଚ କି ନୂଆ ସରପଞ୍ଚ ଖାଲି ହାଜିରା ଦେଇ ଯାଉଛନ୍ତି, କାମ କେହି କରୁନାହାନ୍ତି କି ଆପଣଙ୍କୁ ଜଣାଉନାହାନ୍ତି। ଆପଣଙ୍କୁ ଆମେ କେମିତି ଜଣେଇବୁ, କ'ଣ କରିବୁ ତା ଉପାୟ ପାଉନୁ। ଏଇ ମାଇକରେ ଆମେ କହିଅଛୁ, ଆପଣ ବୁଝନ୍ତୁ, ନିଜେ ଇନକ୍ୱାରି କରି ଦେଖନ୍ତୁ। ଯେମିତି ମିଛ ହେଇଥିବ ଆମକୁ ଯୋଉ ଦଣ୍ଡ ଦେବେ ଆମେ ତା ଭୋଗିବୁ। ଏମଏଲଏକୁ ଆମେ କହିଛୁ, ବହୁତ ଥର ପିଲା ଛୁଆ ଯାଇ କହିଛୁ, ନୂଆ ଏମଏଲଏକୁ କହିଲାଣୁ, ନୂଆ ସରପଞ୍ଚ ବି କହିଲାଣୁ, ଆଉ ବିଡ଼ିଓ କତି ଯାଇ ଧର ଗଦପୁର ବି କହିଥିଲୁ, କେହି ଆମ କଥା ବୁଝୁନାହାନ୍ତି। ଆପଣ ଆଜି ଭିତରେ ଇନକ୍ୱାରି କରି ଦେଖନ୍ତୁ, ଯଦି ମିଛ ହବ ଆମକୁ ଯୋଉ ଦଣ୍ଡ ଦେବେ ଆମେ ତାକୁ ଗ୍ରହଣ କରିବାକୁ ସାଦରେ ଗ୍ରହଣ କରିବୁ। ଟିକେ ଶୁଣିବାକୁ ଦୟାକରି ଶୁଣନ୍ତୁ। ଆପଣ ସରକାର ତରଫରୁ କାମ କରନ୍ତୁ, ନଚେତ ଆପଣ ଯଦି ନ ପାରିବେ ଆମ ଯୋଉ ଚାନ୍ଦା ନେଇ ଏ କାମ ତୁରନ୍ତ କରନ୍ତୁ, ନହେଲେ ଆମେ ଯାଇକି ଧାରଣା ଦେବୁ କୋଉଠି ଭୁବନେଶ୍ୱରରେ ଛୁଆ ପିଲା ଧରି ଦୀର୍ଘ ସେଇଠି ମରିବୁ ତ ଫେରିବୁ ନାହିଁ। ଜୟ କେଣ୍ଡାଗୁଡ଼ା ପଞ୍ଚାୟତର ବିନ୍ଧା ନୂଆ ଗାଁ ଜଳରେ ବୁଡ଼ି ମରୁଛୁ। ଆପଣଙ୍କୁ ଜଣେଇଲୁ, ଆପଣ ଯଦି ନ କରିବେ ଆମେ ଉପର ମହଲକୁ ବି ଯାଇ ଜଣେଇ ପାରିବୁ। ଏପରି ଯଦି କାମ ନ କରିବେ ଏମଏଲଏ ସାହେବ, ଆମେ ଆସନ୍ତା ଭୋଟକୁ କୋଉ ଏମଏଲଏକୁ ଭୋଟ ଦେବୁ ନାହିଁ କି ଆମ ଗାଁର ସରପଞ୍ଚ ହେଲେ ବଢ଼େଇବୁ। ଆଜ୍ଞା ନମସ୍କାର ସାର୍, ମୋ ନାଁ ତ୍ରିଲୋଚନ ନାୟକ, କେନ୍ଦ୍ରାକୁଡ଼ା ପଞ୍ଚାୟତ, ଗ୍ରାମ ବିନ୍ଧା, ପାଟକୁରା ଥାନା, କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦପୁର ବ୍ଲକ। ଏଟା ହେଉଛି ବିନ୍ଧା ଗାଁର ଇଏ ଦୀର୍ଘ ଦିନ ହେଲାଣି ଏ ଅସୁବିଧାଟା ସମ୍ମୁଖୀନ ଆମେ ହେଉଛୁ। ଇଏ ପାଣି ରହି ଆମ ଛୁଆ ପିଲା ପାଠ ପଢ଼ିବାକୁ ଯାଇପାରୁନୁ। ଆମେ 30 ଘର ବହୁତ ଅସୁବିଧାରେ ଅଛୁ, ଯେହେତୁ ଗାଡ଼ି ଘୋଡ଼ା ଟିକେ ବାହାର କରିପାରୁନୁ, କିଛି ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ସ୍କୁଲ ଗାଡ଼ି ବି ଆସିପାରୁନି।